ଏଣିକି ମାସିକ ଋତୁସ୍ରାବ ଯଦି କୌଣସି ଛାତ୍ରୀ ବିଦ୍ୟାଳୟରେ ହେଉଛନ୍ତି ତେବେ ସିଧାସଳଖ ଭାବରେ ଯେଉଁ ଶିକ୍ଷୟତ୍ରୀ ରହିଛନ୍ତି ତାଙ୍କ ପାଖକୁ ମେସେଜ୍ ଆସିପାରିବ। ଏଣିକି ଆଉ ଖାତା କଲମରେ ଛାତ୍ରୀଙ୍କର ପିରିୟଡ୍ସର ଡେଟ୍କୁ ରେଜିଷ୍ଟର କରିବାକୁ ପଡ଼ିବ ନାହିଁ, ସିଧାସଳଖ ଭାବରେ ଯେଉଁ ରହିଛନ୍ତି ଶିକ୍ଷୟତ୍ରୀ ରହିଛନ୍ତି ତାଙ୍କ ମୋବାଇଲକୁ ମେସେଜ୍ ଆସିବ। ଏବଂ ଯଦି ସ୍କୁଲ ଭିତରେ ସେ କୌଣସି ସାନିଟାରୀ ନାପକିନ୍ ବ୍ୟବହାର କରୁଛନ୍ତି ସିଧାସଳଖ ଫିଙ୍ଗର ପ୍ରିଣ୍ଟ ଦେଇକି ନିଜର ସାନିଟାରୀ ନାପକିନ୍କୁ ସେ ନେଇପାରିବେ। ଏଭଳି ଏକ ପ୍ରକଳ୍ପ ନେଇକି ଆସିଛନ୍ତି ଯେ ରହିଛନ୍ତି ଅର୍ଚ୍ଚିତା ଖୁଣ୍ଟିଆ, ଭଦ୍ରକକୁ ଆସିଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଅର୍ଚ୍ଚିତା, ଏ ଯେଉଁ ପ୍ରୋଜେକ୍ଟ ତିଆରି କରିଛ, ଏ ପ୍ରୋଜେକ୍ଟର ନାଁ କ'ଣ, ଆଉ ଫିଙ୍ଗର ପ୍ରିଣ୍ଟ ଦେଲେ ଏଠି ଯଦି ଫିଙ୍ଗର ପ୍ରିଣ୍ଟ ଦିଆହେଉଛି ତାପରେ ସିଧାସଳଖ ଭାବରେ ଜଣେ ସାନିଟାରୀ ନାପକିନ୍ ନେଇପାରିବ ଏବଂ ମୋବାଇଲକୁ ବି ମେସେଜ୍ ଆସିପାରିବ, ଏ ସିଷ୍ଟମ କ'ଣ ରହିଛି, କ'ଣ କେମିତି କ'ଣ ଏ କାର୍ଯ୍ୟକ୍ଷମ ହୁଏ? ମ୍ୟାମ୍, ଏ ପ୍ରୋଜେକ୍ଟର ମେନ୍ ଥିମ୍ ଏଇଟା ରହିଛି କି ଆଡ଼ଭାନ୍ସମେଣ୍ଟ ଇନ୍ ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି, ଏବଂ ସବ୍ ଥିମ୍ ରଖାଯାଇଛି ଇଫେକ୍ଟିଭ୍ କମ୍ୟୁନିକେସନ୍। ତ ବିଦ୍ୟାଳୟରେ ଘଟୁଥିବା ସବୁ ପ୍ରୋବ୍ଲେମ୍ର ଆମେ ଆଡ଼ଭାନ୍ସ ୱେରେ କମ୍ୟୁନିକେଟ୍ କରିବା। ତ ଏ କିଶୋରୀ ବାଳିକାମାନଙ୍କର ଜୀବନରେ ଘଟୁଥିବା ଏଇଭଳି ଗୋଟେ ବଡ଼ ସମସ୍ୟାର ସମାଧାନ ପାଇଁ ମୁଁ ଏ ମଡ଼େଲଟାକୁ ପ୍ରସ୍ତୁତ କରିଛି। କାରଣ ମୁଁ ବି ଯେବେ ସିକ୍ସ କ୍ଲାସ୍ରେ ପଢ଼ୁଥିଲି, ମୋର ଯେବେ ମାସିକ ଋତୁସ୍ରାବ ସ୍କୁଲରେ ହୋଇଥିଲା, ତ ସେଦିନ ମୋର ଶରୀର ଅସୁସ୍ଥ ହୋଇପଡ଼ିଥିଲା। ଯେହେତୁ ପ୍ରଥମେ ମୋର ହୋଇଥିଲା, ଏହି ବିଷୟରେ ମୁଁ ସମ୍ପୂର୍ଣ୍ଣ ଅଜ୍ଞ ଥିଲି। ତ ମୁଁ ଟିଚର୍ମାନଙ୍କୁ ଲାଜଗୋଳ ମନୋଭାବ ନେଇ ନାପକିନ୍ଟିଏ ମାଗିପାରିନଥିଲି, ତ ମୋ ଶରୀର ଅସୁସ୍ଥ ହୋଇପଡ଼ିଥିଲା, ମୁଁ ଘରକୁ ଚାଲି ଆସିଥିଲି। ଆଉ ସେଇଦିନଠାରୁ ନେଇ ଆଜି ଯାଏଁ ଏହି ସମସ୍ୟାର ସମାଧାନ କରିବା ପାଇଁ ମୁଁ ବାଟ ଖୋଜୁଥିଲି। ଆଜି ଯେହେତୁ ମୋତେ ଏକ ସୁଯୋଗ ମିଳିଛି, ମୁଁ ଏ ମଡ଼େଲଟିକୁ ଆପଣମାନଙ୍କ ସମ୍ମୁଖକୁ ଆଣି ସଚେତନତାର ବାର୍ତ୍ତା ପହଞ୍ଚାଇବାକୁ ଚେଷ୍ଟା କରୁଛି। କେମିତି କ'ଣ କାର୍ଯ୍ୟକ୍ଷମ କେମିତି ହୁଏ? ମ୍ୟାମ୍, ଏଠି ଏଇଟା ଆମ ବାଳିକା ଶୌଚାଳୟ ଭିତରେ ରହିବ। ଏଠି ଏକ ଆପ୍ କନେକ୍ଟ କରାଯାଇଛି ଯାହାର ନାମ ରହିଛି ପୁଶ୍ ବୁଲେଟ୍ ଆପ୍। ଏବଂ ଏଠି ଅଧ୍ୟୟନରତ ବିଦ୍ୟାଳୟରେ ଯେତିକି ଅଧ୍ୟୟନରତ କିଶୋରୀ ବାଳିକାମାନଙ୍କର ଫିଙ୍ଗର ପ୍ରିଣ୍ଟକୁ ଆମେ ଲିଙ୍କ କରିଛୁ, ଏବଂ ସେମାନଙ୍କର ଆବଶ୍ୟକ ସମୟରେ ସେମାନେ ଯେତେବେଳେ ଏଠାକୁ ଯିବେ ନିଜର ଫିଙ୍ଗର ପ୍ରିଣ୍ଟକୁ ଏଠି ସ୍କାନ୍ କରିବେ। ଯେତେବେଳେ ସ୍କାନ୍ କରିବେ, ଏଇ ଉପର କଭର୍ଟା ଭିତରେ ହଟିଯିବ। ଯେମିତି ଆମେ ଏୟାରପୋର୍ଟ ଗଲେ କୋଲ୍ଡ ଡ୍ରିଙ୍କ୍ସ ଆମେ ଗୋଟେ କନ୍ ପର୍ଯ୍ୟନ୍ତ କୋଲ୍ଡ ଡ୍ରିଙ୍କ୍ସ ଆସିଯାଏ, ତ ସେମିତି ନାପକିନ୍ ଆସିବ। ଏବଂ ଆମେ ଯେତେବେଳେ ଫିଙ୍ଗର ପ୍ରିଣ୍ଟକୁ ସ୍କାନ୍ କରିବା, ଯେଉଁ ପୁଶ୍ ବୁଲେଟ୍ ଆପ୍ ଟିଚରଙ୍କ ପାଖରେ ଥିବ, ତାଙ୍କ ପାଖକୁ ନୋଟିଫିକେସନ୍ ଆସିବ କି ମୁଁ ଏକ ନାପକିନ୍ଟିଏ ରିସିଭ୍ କଲି, ମୋ ନାଁରେ ଏକ ନୋଟିଫିକେସନ୍, କାରଣ ଫିଙ୍ଗର ପ୍ରିଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ୍ ରହୁଛି। ଦେଖନ୍ତୁ, ଆସିଛି ଅର୍ଚ୍ଚିତା ଖୁଣ୍ଟିଆ ରିସିଭ୍ଡ ହାର୍ଡ଼ ନାପକିନ୍। ଟିଚରମାନେ ଜାଣିପାରିବେ କି ମୁଁ ବର୍ତ୍ତମାନ ନାପକିନ୍ଟିଏ ରିସିଭ୍ କଲି। ମୁଁ ଯେଉଁ ଲାଜଗଳା ମନୋଭାବ ନେଇ ଟିଚରମାନଙ୍କୁ କହିପାରୁନଥିଲି କି ମୋର ବର୍ତ୍ତମାନ ଗୋଟେ ନାପକିନ୍ଟିଏ ଦରକାର, ତ ମୁଁ ନାପକିନ୍ଟିଏ ବି ପାଇଲି, ତା ସହିତ ଟିଚରମାନେ ବି ଜାଣିପାରିଲେ କି ମୋର ବର୍ତ୍ତମାନ ଋତୁସ୍ରାବ ଚାଲିଛି, ସେ ସମୟରେ ଉପୁଜୁଥିବା ବିଭିନ୍ନ ସମସ୍ୟାର ସେ ସମାଧାନ କରିପାରିବେ। ତ ଆମେ ଆଡ଼ଭାନ୍ସ ୱେରେ କମ୍ୟୁନିକେଟ୍ କଲେ, ଠିକ୍ ସମୟରେ ଠିକ୍ ବାର୍ତ୍ତାରେ ଠିକ୍ ସ୍ଥାନରେ ପହଞ୍ଚାଇ ପାରିଲେ। ଯାହା ଅର୍ଚ୍ଚିତାଙ୍କର କଥା ଶୁଣୁଥିଲେ, ଏ ଯେଉଁ ପ୍ରୋଜେକ୍ଟ ତିଆରି କରିଛନ୍ତି ବା ଏ ଯେଉଁ ମଡ଼େଲଟି ତିଆରି କରିଛନ୍ତି, ସିଧାସଳଖ ଭାବରେ ଯଦି ଆପଣ ଫିଙ୍ଗର ପ୍ରିଣ୍ଟ ଦେଉଛନ୍ତି, ଯଦି କୌଣସି କିଶୋରୀ ବାଳିକା ଯେଉଁ ରହିଛି ୟା ସ୍କୁଲ ଭିତରେ ଏ ସିଷ୍ଟମକୁ ଲଗାଯିବ, ଏବଂ କିଶୋରୀ ବାଳିକା ଯେତେବେଳେ ନିଜର ଫିଙ୍ଗର ସେଠାରେ ଫିଙ୍ଗର ପ୍ରିଣ୍ଟ ଦେବ, ସିଧାସଳଖ ଭାବରେ ଯଦି ସେ ମାସିକ ଋତୁସ୍ରାବ ହୋଇଛି ନାପକିନ୍ଟିଏ ରିସିଭ୍ କରିପାରିବ। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ଶିକ୍ଷୟତ୍ରୀ ରହିଛନ୍ତି ତାଙ୍କ ମୋବାଇଲକୁ ମେସେଜ୍ ଯିବ ଛାତ୍ରୀଙ୍କ ନାଁ ହିସାବରେ। ତେବେ ଏ ପ୍ରୋଜେକ୍ଟକୁ ଦେଖିବା ପାଇଁ ବର୍ତ୍ତମାନ ଯେଉଁ ରହିଛନ୍ତି ଲୋକଙ୍କର ମଧ୍ୟ ଏଠି ଲୋକେ ମଧ୍ୟ ଏଠି ଭିଡ଼ ଜମାଉଛନ୍ତି, ଆଉ ନିହାତି ଭାବରେ ଏ ପ୍ରୋଜେକ୍ଟ ଆହୁରି ଆଗକୁ ଯାଉ ବୋଲି ମଧ୍ୟ ଆମେ ଆଶା ରଖିବୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ସତ୍ରୁପା ସାମନ୍ତରାୟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।